ଘରକୁ ଫେରିବା ପରେ ବହୁତ ଥକା ଥକା ଲାଗୁଥାଏ। ରାତିରେ ଭଲସେ ନିଦ ହେଇନି, ସେଥିପାଇଁ ସକାଳୁ ଆଉ ଭଲ ଲାଗୁନଥାଏ କିଛି କାମ କରିବା ପାଇଁ। ଭାବିଲି ଗାଧେଇ ଆସିଲେ ଟିକେ ଫ୍ରେଶ୍ ଲାଗିବ, ସେଥିପାଇଁ ଗାଧେଇ ଆସି ଲୁଗା ସବୁ ଶୁଖେଇ ଦେଇଥିଲି ଛାତ ଉପରେ ନେଇକି। ଆଜି ବହୁତ ଜୋରରେ ଖରା ହେଉଥିଲା। ତଳକୁ ଆସିଲି, ଦେଖିଲି ସାନ ବୋଉ ଝିଅକୁ ନେଇକି ଆସିଲେଣି, ତ ଝିଅକୁ ଟିକେ ଗେଲ କରିଦେଇଥିଲି, ତାପରେ ତାକୁ ଖୁଆଇ ଦେଇଥିଲି। ବାପା ସକାଳୁ ଚୁଡ଼ା କଦଳୀ ଚକଟି ଦେଇଥିଲି, ବାପା ଖାଇକି ଯାଇଥିଲେ। ତ ଆଜି ସକାଳେ ଜଳଖିଆରେ ସମସ୍ତେ ଚୁଡ଼ା କଦଳୀ ଖାଇଥିଲୁ। ଖରାବେଳ ଖାଇବା ପାଇଁ ଭାବିଲି ଗୋଟିଏ ତରକାରୀ କରିଦେବି, ଯେଉଁଟା ସମସ୍ତେ ଖାଇପାରିବେ। ସେଥିପାଇଁକି ବେସନ ତରକାରୀ କରିଦେବି ବୋଲି ଭାବିଲି। ତରକାରୀ କରିବା ମଝିରେ ଝିଅ ବହୁତ ହଇରାଣ କଲା, କାନ୍ଦିଲା, କହିଲା ମାମା ମୋତେ ଶୁଆଇ ଦେ। ଆଉ ବେସନ ଛାଣିକି ରଖିଦେଇ ମୁଁ ଯାଇ ଝିଅକୁ ଶୁଆଇ ଦେଲି। ଝିଅକୁ ଶୁଆଇ ଦେଇ ଆସିବା ପରେ ତରକାରୀ କଲି। ତରକାରୀ ବସେଇ ଯାଇ ସେପଟେ ଭାତ ବସେଇ ଦେଇ ଆସିଲି। ବୋଉଙ୍କୁ ଗାଧୋଇବା ପାଇଁ କହିକି ମୁଁ ଛାତ ଉପରୁ ଯାଇ ଲୁଗାପଟା ସବୁ ତୋଳି ନେଇ ଆସିଲି। ତୋଳି ଆଣିବା ପରେ ତରକାରୀ ହେଇଯାଇଥିଲା। ଲୁଗା ସବୁ ଭାଙ୍ଗିକି ରଖିଦେଇ ଗ୍ୟାସ୍ ବନ୍ଦ କରିଦେଇ ମୁଁ ଆସି ଝିଅ ପାଖରେ ଟିକେ ବସି